ଆପଣ ଜାଗୁଳା ଏପି ସ୍କୁଲ ହାଇସ୍କୁଲ ଆଜି କାହିଁକି ବନ୍ଦ ଥିଲା? ସକାଳେ ମୁଁ ଖବର ପାଇଲି ଯେ ଜାଗୁଳା ସ୍କୁଲକୁ ତାଲା ପଡ଼ିଯାଇଛି। ଜାଗୁଳା ସ୍କୁଲ ଫାଟକରେ ମୁଁ ଯାଇ ନିଜେ ପହଞ୍ଚିଲା ପରେ ମୁଁ ଦେଖିଲି ହଁ ତାଲା ପଡ଼ିଛି, ପିଲାମାନେ ବସିଛନ୍ତି। ମେନ୍ ଗେଟ୍ ତାଲା ପଡ଼ିଥିଲା? ହଁ, ମେନ୍ ଗେଟ୍ ତାଲା ପଡ଼ିଛି, ପିଲାମାନେ ଆଗରେ ବସିଛନ୍ତି, ତାଙ୍କର ଅଭିଭାବକ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି ସେମାନେ ବି ବସିଛନ୍ତି। ମୁଁ ପଚାରିଲି କାହିଁକି ତାଲା ପକାଇଛନ୍ତି, କିଏ ତାଲା କାହିଁକି ପଡ଼ିଛି? ସେ କହିଲେ ଯେ 5T ଯୋଜନାରେ କ'ଣ ତାଙ୍କର କାମ ହୋଇଥିଲା, ଯିଏ କାମ କରିଥିଲା ସିଏ କ'ଣ କିଛି ପଇସା ପାଇନି, ବିଲ୍ ବାକି ଅଛି, ସେଥିପାଇଁ ସେମାନେ ତାଲା ପକାଇଛନ୍ତି। ପ୍ରାୟ କେତେ ସମୟ ବନ୍ଦ ରହିଲା? ହଁ, ପ୍ରାୟତଃ ଅଧଘଣ୍ଟା ଉପରେ। ସାର୍ ମାନେ ସବୁ ଉପସ୍ଥିତ ଥିଲେ? ହଁ, ସାର୍ ମାନେ ସବୁ ଉପସ୍ଥିତ ଥିଲେ, ପିଲାମାନେ ଉପସ୍ଥିତ ଥିଲେ। ପିଲାମାନେ ବାହାରେ ସେଭଳିଆ ଖରାରେ ବସିଥାନ୍ତି। ପିଲାମାନଙ୍କର ପରୀକ୍ଷା ଥିଲା 10ଟାରେ, କିନ୍ତୁ ପାଖାପାଖି ମୁଁ ଯାହା ଭାବୁଛି 10:40 ପାଖାପାଖି ପରୀକ୍ଷା ଆରମ୍ଭ ହୋଇଥିବ, କାହିଁକିନା ଅଧଘଣ୍ଟା ଉପରେ ପିଲାମାନେ ସେଠି ବସିଥିଲେ। ମୁଁ ଚାହୁଁଛି ଯେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଗୋଟେ ଇନକ୍ୱାରି କରାଯାଉ, ଅନୁସନ୍ଧାନ କରାଯାଉ ଯେ କ'ଣ ପାଇଁ ସେ ତାଲା ପଡ଼ିଥିଲା, କ'ଣ ପାଇଁ ପିଲାମାନେ ବସିଲେ। ଆପଣ ସମସ୍ତଙ୍କୁ ଜଣାଇଛନ୍ତି ଏ କଥା? ମୁଁ ବିଡ଼ିଓ ମୋତେ ଫୋନ୍ କରିଥିଲେ, ମୁଁ କଲେକ୍ଟରଙ୍କୁ ଫୋନ୍ କରିଥିଲି। ମୁଁ କଲେକ୍ଟରଙ୍କୁ ଫୋନ୍ କଲା ପରେ ବିଡ଼ିଓ ମୋତେ ଫୋନ୍ କଲେ, କହିଲେ ମୁଁ ଯାଉଛି ବାହାରିକି ପହଞ୍ଚିବି, କିନ୍ତୁ ବିଡ଼ିଓ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି। ସମସ୍ତଙ୍କୁ ମୁଁ ଜଣେଇଛି। ହେଡ଼ମାଷ୍ଟର କ'ଣ କହୁଥିଲେ? ହେଡ଼ମାଷ୍ଟରଙ୍କୁ ପଚାରିଲେ, ହେଡ଼ମାଷ୍ଟର କହିଲେ ଏଇଭଳିଆ ତ 5T ସ୍କୁଲର ଏମିତି ସ୍କୁଲରେ ତାଲା ପକାଇ ଦେଇଛନ୍ତି, ଆଉ 5Tର କାମ କ'ଣ କରିଥିଲେ ସେମାନେ ପଇସା ପାଇପାରିନାହାନ୍ତି, ଆଉ ସେଥିପାଇଁ ତାଲା ପକାଇଛନ୍ତି।